ସାଙ୍ଗମାନେ, ଏଇ ରେସିପିଟିକୁ ଆପଣ ନିଜ ଥର ଘରେ ଟ୍ରାଏ କରନ୍ତୁ। ଆଉ ଏ ରେସିପିଟି ଏତେ ଟେଷ୍ଟି ଯେ ନିଜ ମନକୁ ପ୍ରଶ୍ନ କରିବେ, ଆଗରୁ କାହିଁକି ବନେଇ ନଥିଲେ। ଏଠି ମୁଁ ନେଇଯାଇଛି ଅଧ ଗିନା ବଳକା ଅରୁଆ ଭାତ। ଆଉ ତାକୁ ଭଲ ଭାବେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ମଗ୍ରେ ଅରୁଆ ଭାତକୁ ଦେଇଦେଲି ଆଉ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି ବିନା ପାଣିରେ। ଆଉ ଭାତକୁ ଭଲ ଭାବେ ଚିକଣ କରି ବାଟି ସାରିଲା ପରେ ସେଠି ଆବଶ୍ୟକ ଅନୁସାରେ ସୁଜି, ସୁଜି ମୁଁ ଏଠି ଭାତର ଅଧା ନେଇଛି। ଆଉ ତାକୁ ସେଇ ଭାତ ବଟା ସହିତ ସୁଜିକୁ ଭଲ ଭାବେ ଗୋଳେଇ ଦେଇକି ତାକୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ଏଇ 15 ମିନିଟ୍ ଭିତରେ ସୁଜି ଟିକେ ଫୁଲିଯିବ। ଏଇ ଭାତ ବରାକୁ ଟିକେ ଟେଷ୍ଟି କରିବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ଜିରା ଆଉ କାଟିକି ରଖିଥିବା ଭୃଷୁଙ୍ଗ ପତ୍ର ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି, ତାକୁ ସେଥିରେ ମିଶାଇ ଦେଇଛି। ସବୁକୁ ଭଲ ଭାବେ ଗୋଳେଇ ସାରିଲା ପରେ ପିଠଉ ଯଦି ଟିକେ ପତଳା ଲାଗିଲା, ତାହେଲେ ଆଉ ଟିକେ ସୁଜି ଦେଇକି ଫେଣ୍ଟି ଦେବେ। ଏ ବରା ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ଏଥିରେ କିଛି ଅଦାକୁ ଛେଚିକି ଆଉ ଟିକେ କଞ୍ଚା ଲଙ୍କାକୁ କାଟିକି ପକାଇ ପାରିବେ। ସବୁକୁ ଭଲ ଭାବେ ଗୋଳେଇ ସାରିଲା ପରେ ତେଲ ଗରମ କରିଦେଇଥିଲି। ତେଲ ଏବେ ତାତି ଯାଇଛି। ମୁଁ ଏଥିରେ ଗୋଟେ ଗୋଟେ କରିକି ଏବେ ଛାଣିବି ସବୁ। ଛାଣିଲା ବେଳେ ଆମେ ସାଙ୍ଗେ ସାଙ୍ଗେ ଖଡ଼ିକା ମାରିଦେବାନି, କାରଣ ଏଇଟା ଭାତ ବରା, ଟିକେ ପତପତିଆ ଥାଏ। ଆକୁ ଆମେ ଯେମିତିଆ ସେପ୍ ଚାହିଁବା ସେମିତି ଦେଇପାରିବା। ବରା ପରି କଲେ ଚଳିବ, ଏମିତି ପକୁଡ଼ି ପରି କଲେ ବି ଚଳିବ। ତାକୁ ତେଲରେ ପକେଇଲା ବେଳେ ତେଲ ଭଲ ଭାବେ ତାତିଥିବା ଦରକାର। ତେଲ ନ ତାତିଥିଲେ କଡ଼େଇରେ ଲାଗିଯିବ, ନଚେତ୍ ସେଟା ଫିଟିଯିବ। ବରା ଗୁଡ଼ିକ ଆଉ ଟିକେ ଚଟପଟା ଲାଗିବ ପାଟିକୁ ଖାଇବା ପାଇଁ, ସେଥିପାଇଁ ମୁଁ ସେଥିରେ ଟିକେ କଳା ଲୁଣ ଛିଞ୍ଚିଦେଲି। ସାଙ୍ଗରେ ନେଇଗଲି ଟିକେ ଟମାଟୋ କେଚପ୍ ଆଉ ବରାର ମଜା ନେଲି। ଆଉ ଏ ବରାଟିକୁ ମୁଁ ପ୍ରଥମ ଥର ଟ୍ରାଏ କରିଥିଲି ଆଉ ଏଇଟା ବହୁତ ଟେଷ୍ଟି ଲାଗିଥିଲା। ଟିକେ ହାର୍ଡ ଥାଏ ଆଉ ଭିତରୁ ପୁରା ନରମ ଥାଏ।